हाय फ्रेंड्स मु कुनी आपण मानक आम हांडीशाला चैनल को स्वागत करुच्ची। आपण माने जदि मो चैनल नुआ अछंती तेबे मो चैनल को लाइक शेयर और सब्सक्राइब कर दियंतु और पाखरे थिबा बेल आइकन टी को मध्य प्रेस कर दियंतु। सो फ्रेंड्स चलंतु आमे आजिर रेसिपी स्टार्ट करबा। आज मु करबी चिंगुड़ी सुखुआ पोई राई करबी। सेथि पई मु किछि चिंगुड़ी सुखुआ को एठी धोई कि नेची। एठी पोई साग को धोई कि ताकू छोट छोट काटी नेची। एठी खंडे बोईतालू को काटिकी नहीं, पोई नाड़ी को मध्य काटी नहीं, गोटे बड़ साइजर आलू केमती छोट छोट पीस करी काटी नहीं और अमृतभंडा को मध्य अल्प टिके काटी नहीं। चलतु आम एबे स्टार्ट करवा केमती तैयारी करवा। ये देखंतु मु गोटे कड़ाई को गरम करी नहीं, एबे सेथिरे किछि तेल देबी। देखंतु हमर तेल गरम हो गलानी। मु एबे तेरे चिंगुड़ी सुखा को पकेई भाजीबी। ଏବେ ଦେଖନ୍ତୁ ଆମର ଚିଙ୍ଗୁଡ଼ି ଶୁଖୁଆଟି ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟକୁ ଖୋଲି ନେବି। ଏଠି ଦେଖନ୍ତୁ ମୁଁ ବେସର ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ବଡ଼ ସାଇଜର ରସୁଣକୁ ଛଡ଼େଇ ନେଇଛି, ଗୋଟେ ବଡ଼ ସାଇଜର ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟିଏ ଶୁଖିଲା ଲଙ୍କା ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ପେଷ୍ଟ କରିନେବା। ଏଠି ଦେଖନ୍ତୁ ଆମର କଡ଼େଇଟିକୁ ମୁଁ ଗରମ କରି ନେଇଛି। ଏବେ ସେଥିରେ କିଛି ସୋରିଷ ତେଲ ପକେଇବି। ଦେଖନ୍ତୁ ଆମର ଏବେ ତେଲଟି ମଧ୍ୟ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଉଛି। ଏବେ ମୁଁ ରଖିଥିବା ବାଟଣଟିକୁ ମଧ୍ୟ ପକେଇ ନେଇଛି। ତାକୁ ଆମେ ଅଳ୍ପ ହାଲକା କଷିବା, ନହେଲେ ଆମର ସୋରିଷ ବାଟଣଟିରେ ଦିଆଯାଇଛି ପିତା ଲାଗିବ। ଏବେ ଦେଖନ୍ତୁ ଆମର ବେସରଟି ଭଲ ଭାବରେ ସିଝିଗଲାଣି। ମୁଁ ଏବେ ସେଥିରେ ରଖିଥିବା ବେସରର ପାଣିଟି ନେଇଛି। ପାଣି ଟିକେ ଭଲ ଭାବରେ ଫୁଟି ଆସିଲେ ଆମେ ରଖିଥିବା ପରିବା ଗୁଡ଼ିକୁ ଏଥିରେ ପକେଇବା। ଏବେ ଦେଖନ୍ତୁ ଆମର ବେସରଟି ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ରଖିଥିବା ପରିବା ଗୁଡ଼ିକୁ ସେଥିରେ ପକେଇ ଦେଉଛି। ଆଉ ଟିକେ ଚଲେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବା। ତାକୁ ମଧ୍ୟ ଭଲ ଭାବରେ ମୁଁ ଚଲେଇ ନେଉଛି। ସିଝିବା ପାଇଁ ତାକୁ 3 ରୁ 4 ମିନିଟ୍ ଟିକେ ଢଙ୍କେଇ ନେବା। ଏବେ ଦେଖନ୍ତୁ ଆମର ପରିବା ଗୁଡ଼ିକ ଦର ସିଝା ହେଇ ଆସିଲାଣି। ମୁଁ ଏବେ ରଖିଥିବା ପୋଇ ଶାଗକୁ ପକେଇ ଦେଉଛି। ଏବେ ଦେଖନ୍ତୁ ମୁଁ ପୋଇ ଶାଗକୁ ଭଲ ଭାବରେ ଚଲେଇ ନେଇଛି। ଏବେ ଆମେ ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଝିଗଲେ ଆମେ ଏଥିରେ ଚିଙ୍ଗୁଡ଼ି ଶୁଖୁଆକୁ ପକେଇବା। ଏବେ ଦେଖନ୍ତୁ ଆମର ଶାଗଟି ଭଲ ଭାବରେ ସିଝିଗଲାଣି। ମୁଁ ଏବେ ସେଥିରେ ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ପକେଇଦେବି। ମୁଁ ଏଠି ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆକୁ ନେଇଛି। ଆପଣ ଚାହିଁଲେ ମଧ୍ୟ ବଡ଼ ସାଇଜର ଚିଙ୍ଗୁଡ଼ି ଶୁଖୁଆ ନେଇପାରିବେ। ଏବେ ଦେଖନ୍ତୁ ଆମର ଚିଙ୍ଗୁଡ଼ି ଶୁଖୁଆ ପୋଇ ଶାଗ ରାଇ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ ଖୋଲି ନେବା। ଏବେ ଦେଖନ୍ତୁ ଆମର ଚିଙ୍ଗୁଡ଼ି ଶୁଖୁଆ ପୋଇ ଶାଗ ରାଇ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନମସ୍କାର।